आपण शुणुचंती खबर स्वरर खଣି ଓ ତହସିଲ ବିଭାଗର ଚଢ଼ାଉ 3 ପଥର ବୋଝେଇ ଡମ୍ଫର ଜବତ। ସୋର ତହସିଲ ଓ ବାଲେଶ୍ୱର ଖଣି ବିଭାଗ ପକ୍ଷରୁ ଚଢ଼ାଉ ହେବା ସହ 3ଟି ପଥର ବୋଝେଇ ଡମ୍ଫରକୁ ଜବତ କରାଯାଇଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ବାଗୁଡ଼ି ଖାଦାନରୁ ପଥର ଚୋରାଚାଲାଣ ହେଉଥିବା ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ ଏବଂ ବାଲେଶ୍ୱର କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ବାଗୁଡ଼ିରେ ଚଢ଼ାଉ କରିଥିଲେ। ଏହି ସମୟରେ ଅନେକ ଗାଡ଼ି ରାସ୍ତା ବଦଳାଇ ଫେରାର ହୋଇଯାଇଥିବା ବେଳେ OD J6161 OD 01 AAS 2924 ଓ OD 18B3800 ନମ୍ବର ବିଶିଷ୍ଟ 3ଟି ଡମ୍ଫରକୁ ଜବତ କରିଥିଲେ ଏବଂ ସୋର ଥାନାରେ ଜିମା ଦେଇଥିଲେ। ଜବତ ଗାଡ଼ିଗୁଡ଼ିକରୁ ଫାଇନ୍ ଆଦାୟ ହେବା ପରେ